ଭାଙ୍ଗିଲା ଐତିହାସିକ ବଜ୍ରକ ବାଟି ପୋଲ ଅତ୍ୟାଧୁନିକ ୱେୟାର କଟର ଯନ୍ତ୍ରରେ କେକ୍ ଭଳି କଟା ହେଲା। ହଜାରେ ବର୍ଷର ପ୍ରାଚୀନ ମହାନଗରୀ କଟକର ଅନ୍ୟତମ ଐତିହ୍ୟ ବଜ୍ରକ ବାଟି ପୋଲକୁ ମଧ୍ୟରାତ୍ରରେ ଭଙ୍ଗା ଯାଇଛି। ଏହାକୁ ଭଙ୍ଗା ଯାଇଛି କହିଲେ ସମ୍ପୂର୍ଣ୍ଣ ଠିକ୍ ହେବ ନାହିଁ, ଏକ ପ୍ରକାରେ କଟା ଯାଇଛି। ସାଧାରଣତଃ ଶକ୍ତ କଂକ୍ରିଟ୍ ନିର୍ମାଣକୁ ବ୍ରେକର ଯନ୍ତ୍ର ଦ୍ୱାରା ଭଙ୍ଗା ଯାଇଥାଏ, ଏଠି କିନ୍ତୁ ଅତ୍ୟାଧୁନିକ ୱେୟାର କଟର ଯନ୍ତ୍ର ବ୍ୟବହାର କରାଯାଇଛି ଏବଂ ପୋଲଟିକୁ କେକ୍ ଭଳି ଖଣ୍ଡ ଖଣ୍ଡ କରି କଟାଯାଉଛି। ଏହାଫଳରେ ଅଧିକ ବର୍ଜ୍ୟ ବାହାରିବ ନାହିଁ କିମ୍ବା ବିକଟ ଶବ୍ଦ ଅବା ଧୂଳି ଉତ୍ପନ୍ନ ହେବ ନାହିଁ। କଟକର ଐତିହ୍ୟ ବଜ୍ରକବାଟି ପୋଲ ଭଙ୍ଗା ଯାଉଛି, ତାକୁ ଅତ୍ୟାଧୁନିକ ପ୍ରଣାଳୀରେ ଭଙ୍ଗା ଯାଉଛି, ତାହାକୁ ୱେୟାର କଟରରେ କାଟି ଖଣ୍ଡ ଖଣ୍ଡ କରି ଦିଆଯାଉଛି ଏବଂ ଏଥିପାଇଁ ଯେଉଁ ଅତ୍ୟାଧୁନିକ ପ୍ରଣାଳୀର ବିନିଯୋଗ ହୋଇଛି, ଉପଯୋଗ ହୋଇଛି, ଏହା କଟକ ସହରରେ ପ୍ରଥମଥର ପାଇଁ ହୋଇଛି ଯେ ୱେୟାର କଟର ମେସିନ୍ରେ ଏହାକୁ ବ୍ରେକର୍ରେ ଭଙ୍ଗା ଯାଉନି, ଏହାକୁ ୱେୟାର କଟର ମେସିନ୍ରେ ଖଣ୍ଡ ଖଣ୍ଡ କରି କଟାଯାଉଛି ଏବଂ ତାକୁ ବୋହି ନିଆଯାଉଛି। କଟକ ସହରର 200 ବର୍ଷର ଇତିହାସ ସହିତ ଏହି ବଜ୍ରକବାଟି ପୋଲ ଜଡ଼ିତ ଏବଂ ଯାନବାହନ ଚଳାଚଳକୁ ନେଇ ଏହା ସବୁ ସମୟରେ ବ୍ୟସ୍ତବହୁଳ। କଟକ ବଡ଼ ଡାକ୍ତରଖାନାକୁ ସହର ବାହାରୁ ବସ୍ ଯୋଗେ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଏହି ପୋଲରେ ଯାଆସ କରନ୍ତି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଦିନ ମଜୁରିଆ ପ୍ରତ୍ୟହ ଶହ ଶହ ସଂଖ୍ୟାରେ ଏହି ପୋଲରେ ରୁଣ୍ଡ ହୁଅନ୍ତି ଓ ଏହିଠାରୁ କାମ ପାଇ ନିର୍ମାଣ ସ୍ଥଳକୁ ଯାଆନ୍ତି। ପିଲାଦିନରୁ ମୁଁ ଏହାକୁ ଦେଖି ଆସୁଛି, ବଜ୍ରକବାଟି ଛକରେ ବହୁତ ଲୋକ ଚଳାଚଳ ହୁଅନ୍ତି ଆଉ ଏମିତି ଅଳିଆ ଆବର୍ଜନା ହୁଏ ଆଉ ମୁଁ ଏ ଭଙ୍ଗାଭଙ୍ଗି ହେଉଛି, ଲୋକ ପାଖ ଏଇଠି ସବୁ ରହୁଛନ୍ତି ଆଉ ବହୁତ ଗାଡ଼ି ମଟର ଚଳାଚଳ ହେଉଛି ଆଉ ଇଏ ସବୁ ଏମିତି ଆଉ ଇଏ ରହିବନି ଆଉ ଦିନ ମଜୁରୀ ଆଜ୍ଞା ଏଠି ଆସନ୍ତି ମଜୁରୀ ଫଜୁରୀ କାମ କରିବାକୁ ଆସନ୍ତି ଆଉ ଆଉ ଦେଖିବାକୁ ମିଳିବନି। ବଜ୍ରକବାଟି ପୋଲ ଭଙ୍ଗା କାମ ଚାଲିଛି, ସମ୍ପୂର୍ଣ୍ଣ ଭାଙ୍ଗିବାକୁ 3 ଦିନ ଲାଗିବ ଏବଂ ବଡ଼ ନର୍ଦ୍ଦମା ଉପରେ ବକ୍ସ ଡ୍ରେନ୍ ଢଳେଇ ଛାତ ପକାଯାଇ ସେ ସ୍ଥାନ ପୂରଣ ହେବ। ବଜ୍ରକବାଟି ପୋଲ ଯେଉଁଟାକି ଆମର କାଲି ରାତିରୁ ଭଙ୍ଗା ଆରମ୍ଭ ହୋଇଯାଇଛି ବକ୍ସ ଡ୍ରେନ୍ ପାଇଁ, ସେଇଟା January 10 ଆମେ କମ୍ପ୍ଲିଟ୍ କରିବୁ ବୋଥ୍ ସାଇଡ୍। ଆମର December 25 ଭିତରେ ଗୋଟେ ସାଇଡ୍ କମ୍ପ୍ଲିଟ୍ ହେବ, ଯେଉଁଟା ଆପଣ ଦେଖୁଥିବେ ଏବେ ଭଙ୍ଗା ଚାଲିଛି, ସେଇଟା December 25 କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ପାର୍ଟଟା ଆମେ ଭାଙ୍ଗିବୁ ଆଉ January 10 ଭିତରେ କମ୍ପ୍ଲିଟ୍ କରିବୁ। କଟକ ବଡ଼ ନର୍ଦ୍ଦମାକୁ ବକ୍ସ ଡ୍ରେନ୍ କରାଯାଇ ଢାଙ୍କି ଦିଆଯାଉଛି ଏବଂ ଏହାର ଛାତକୁ ଉଭୟ ପଟର ସଡ଼କ ସହ ମିଶାଇ 4 ଲେନ୍ ବା 4 ଟିକିଆ ରାସ୍ତା କରାଯାଉଛି, ତେଣୁ କୌଣସି ପୋଲର ଆବଶ୍ୟକତା ରହୁନାହିଁ। ବକ୍ସ ଡ୍ରେନ୍ର ଛାତ ହିଁ ପୋଲ ଭଳି କାମ କରିବ ଓ ରାସ୍ତା ସହ ମିଶି ରହିବ। ଏସବୁ ହେବା ପରେ ବଜ୍ରକବାଟି ପୋଲ ସ୍ଥାନରେ ଏକ 4 ଛକ ବାହାରିବ ଓ ଟ୍ରାଫିକ୍ ପୋଷ୍ଟ ଜରୁରୀ ହେବ, ସମଗ୍ର ଦୃଶ୍ୟପଟ ହିଁ ବଦଳିଯିବ। କଟକର ଐତିହ୍ୟ, କଟକର ଐତିହାସିକ ବଜ୍ରକବାଟି ପୋଲ ଯାହା ସହିତ 200 ବର୍ଷର ଇତିହାସ ଜଡ଼ିତ, ତାହାକୁ ମଧ୍ୟରାତ୍ରିରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଇଏ 3 ଦିନ ଧରି ଚାଲିବ ଏବଂ 25 ତାରିଖ ସୁଦ୍ଧା ଇଏ ସମ୍ପୂର୍ଣ୍ଣ ଭାବରେ ବକ୍ସ ଡ୍ରେନ୍ ଛାତ ସହିତ ମିଶିଯିବ ଏବଂ ଯାନବାହନ ଚଳାଚଳ ଉପଯୋଗୀ ହେବ। କଟକରୁ ସନ୍ଦୀପ ପାଣି, ସମାଜ ଲାଇଭ।